ସାଙ୍ଗମାନେ ଶୀଘ୍ର ଶୀଘ୍ର ମୋର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଆଉ ଏ ଭିଡିଓକୁ ଶେଷ ଯାଏ ଦେଖନ୍ତୁ କଣ ପାଇଁ ସବୁ ଘଟଣା ହେଲା। ଓକେ ଆପଣମାନେ ସବସ୍କ୍ରାଇବ କରିସାରିଲେ କି? ହଁ ରେ यार ସାଙ୍ଗେ ସାଙ୍ଗେ କରନ୍ତୁ କରିସାରିଲେ ତ ଚलो ଭିଡିଓକୁ ଆଗକୁ ବଢେଇବା ଆଉ କଣ ପାଇଁ ଏ ସବୁ ଘଟଣା ଘଟିଛି। ଓକେ ଚାଲ। ତ ସାଙ୍ଗମାନେ ମୋବାଇଲ ମିଳିଛି ଆଉ ଗୋଟେ ଜାଗା ଦେଖିକରି ୟୁଜ୍ କରିବା। ରାସ୍ତା ମାନଙ୍କରେ ଯାଇ ଯାଇ ଆମେ ୟୁଜ୍ କରିବା ନାହିଁ। ଯଦି ସେମିତି ୟୁଜ୍ କରିବା ଏବେ ଯଦି ଦିଦିଙ୍କର ଅସୁବିଧା ହେଲା ଠିକ ସେଇପରି ଆମର ଅସୁବିଧା ହେଇପାରେ। ଆଉ ଯଦି କିଛି ଏମର୍ଜେନ୍ସି ଅଛି ରାସ୍ତାରେ ନ ଚାଲିକି ରାସ୍ତା ସାଇଡରେ ଗୋଟେ ବସନ୍ତୁ ତାପରେ ମୋବାଇଲ ୟୁଜ୍ କରନ୍ତୁ। ଆଉ ଯଦି ଏମର୍ଜେନ୍ସି କିଛି ନାହିଁ ତାହେଲେ ଘରେ ଯାଆନ୍ତୁ ମୋବାଇଲ ୟୁଜ୍ କରନ୍ତୁ। ଆଉ ଏମିତି ଯଦି ରାସ୍ତାରେ ଯଦି ୟୁଜ୍ କରିବେ ତାହେଲେ ଏଇ ଦିଦିଙ୍କୁ ଗୋଟେ ଅସୁବିଧା ହେଇପାରେ। ତ ସତର୍କ ରହିବା ଚେଷ୍ଟା କରିବା। ଓକେ ଦେଖବା ନେକ୍ସଟ ଭିଡ଼ିଓରେ ରହିଲି ନମସ୍କାର।